ଆପଣ ଭାବିଥିଲେ ଯେତେବେଳେ ଆରମ୍ଭ କରିଲେ ଆପଣଙ୍କର ଜର୍ନି ପଦ୍ମଶ୍ରୀ କେବେ ସମ୍ମାନିତ ହେବେ ବୋଲି? ପ୍ରଥମ କଥା ହେଲା, କୌଣସି ବି କଳାକାର ଯେତେବେଳେ କଳାରେ ଜୀବନ ଆରମ୍ଭ କରେ, ପଦ୍ମଶ୍ରୀ ହେଉ ବା କୌଣସି ଏମିତି ସମ୍ମାନରେ ଦିନେ ଅଧିକାରିଣୀ ହେବି ବୋଲି ଭାବି କେହି ବି କରନ୍ତେ, କିନ୍ତୁ ଯେତେବେଳେ ଜୀବନଯାତ୍ରାରେ ଆପଣ ଆଗେଇ ଯାଆନ୍ତି, କେତେବେଳେ ସମ୍ମାନ କେଉଁ ବାଟ ଦେଇକି ଆସେ ସେତେବେଳେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିକି ମୁଣ୍ଡ ନଇଁକି ତାକୁ ଗ୍ରହଣ କରିବା, କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ, ନିଜ ମାଟି ପାଇଁ, ନିଜ ଦେଶ ପାଇଁ। ଓଡ଼ିଶୀ ଯେତେବେଳେ ସମ୍ମାନିତ ହେଲା, ସେଇଟା ଅରୁଣା ମହାନ୍ତି ଆଜି ଅଛନ୍ତି କାଲି ନଥିବେ, କିନ୍ତୁ ଓଡ଼ିଶା ପାଇଁ, ଓଡ଼ିଶୀ ପାଇଁ ସେଇଟା ଗର୍ବ ଆଉ ଗୌରବର ବିଷୟ। ଆଜିର ଅତିଥିରେ ଦେଖନ୍ତୁ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି, ମାର୍ଚ୍ଚ 9 ତାରିଖ ସକାଳ 8:30।